ଆଧୁନିକ ସମୟରେ ବଡ଼ ବଡ଼ ଉପକରଣ ଦ୍ୱାରା ମେଡିସିନ ଉତ୍ପାଦନ ହେଉଥିବା ବେଳେ ପ୍ରାଚୀନ ସମୟରେ କିଭଳି ଭାବରେ ଜୈବିକ ହିସାବରେ ଯେଉଁ ପ୍ରାଚୀନ ସଭ୍ୟତାରେ କୋଉ ପ୍ରକ୍ରିୟା ଦ୍ୱାରା ଯେଉଁ ତୈଳ ହଉ କିମ୍ବା ଯେଉଁ ଔଷଧ ବଳିବ କେମିତି ତାକୁ ଉତ୍ପାଦନ କରାହଉଥିଲା ତାହାର ଗୋଟେ ଆଜି ଯେଉଁ କଳାହାଣ୍ଡି ଜିଲ୍ଲା ସ୍ତରୀୟ ଯେଉଁ ବୈଜ୍ଞାନ ମେଳା ଯେଉଁ ଚାଲିଛି ସେଥିରେ ଜଣେ ଛାତ୍ରୀ ଆଣିଛନ୍ତି ଯେଉଁ ପ୍ରୋଜେକ୍ଟ ତାଙ୍କ ସହିତ କଥାବାର୍ତ୍ତା ହେବା ଆପଣ ନା ସାର୍ ମୋ ନାଁ ଅନ୍ୱେଷା ପଣ୍ଡା ମୁଁ ଅଷ୍ଟମ ଶ୍ରେଣୀ ଏଇଥ କ୍ଲାସ୍ରୁ ଓଇଭି ଜୁନାଗଡ଼ରୁ ସାର୍ ଆମ ପ୍ରୋଜେକ୍ଟ ଏହା କି ଯେ ଗୋଟେ ଡିଷ୍ଟିଲେସନ୍ ଆପାରେଟସ୍ଟେ ଆମେ ବନେଇଛୁ ଯାହାଦ୍ୱାରା କି ମାନେ ଆମେ ମେଡିସିନାଲ ଅଏଲ୍ଟାକୁ ଏକ୍ସଟ୍ରାକ୍ଟ କରିବା ଯେଉଁକି ଫର୍ଦର ଫ୍ୟୁଚର୍ରେ ଆମ ବହୁତ ଗୋଟେ ଡିଜିଜ୍କୁ କ୍ୟୁର୍ କରିବା ପାଇଁ ମେଡିସିନ୍ ବନେଇବା ପାଇଁ ୟୁଜ୍ରେ ହେବ ତ ଏଇଥରେ ଆମେ ତିନିଟା ମାଠିଆକୁ ନେଇଛୁ ହିଟ୍ ପାଇଁ ଆମେ ଗ୍ୟାସ୍କୁ ନେଇଛୁ ଗୋଟେ ବ୍ୟାମ୍ବୁଟା ଟ୍ୟୁବ୍ ନେଇଛୁ ଆଉ ଗୋଟେ ପିପେଡ଼୍ରେ ଆମେ କପଡ଼ା ଗୁଡ଼େଇଛୁ ଯେଉଁକି କଣ୍ଡେନ୍ସର୍ ଭାବରେ କାମରେ ଆସିବ ତ ଯେତେବେଳେ ଏଇ ଗ୍ୟାସ୍ରୁ ଆମେ ହିଟ୍ ପ୍ରୋଭାଇଡ଼୍ କରିମୁ ଇ ଯେନ୍ ହିଟ୍ ଲାଗି ଏଇ ଯେନ୍ ମଟକାରେ ଯେଉଁ ପାଣି ଅଛି ସେଇଟା ବଏଲ୍ ହେବାକୁ ଷ୍ଟାର୍ଟ କରିବ ବଏଲ୍ କଲା ପରେ ଯେଉଁ ଷ୍ଟିମ୍ଟା ଯିବ ସେ ଏଇ ମଟକାରେ ଷ୍ଟ୍ରାଇକ୍ କରିବ ତ ଏଇ ମଟକାରେ ତିନିଟା ହୋଲ୍ ଅଛି ଯେଉଁଥିରୁ କି ଷ୍ଟିମ୍ଟା ନେଇକି ପେନିଟ୍ରେଟ୍ କରିପାରିବ ତ ସେଇ ଷ୍ଟିମ୍ ପାଇଁ ଯେଉଁ ଟେମ୍ପରେଚର୍ ରହିବ ତା ପାଇଁ ଯେଉଁ ସେ ଲିଫ୍ ଥିବ ତା ଅଏଲ୍ ଗ୍ଲାଣ୍ଡସ୍ ମାନେ ବଷ୍ଟ କରିବାକୁ ଷ୍ଟାର୍ଟ କରିବ ତ ଅଏଲ୍ ଗ୍ଲାଣ୍ଡସ୍ ବଷ୍ଟ ଷ୍ଟାର୍ଟ କଲା ପରେ ଯେଉଁ ଅଏଲ୍ ଥିବ ସେଇଟା ଷ୍ଟିମ୍ରେ ମିଶିକି ଏଇ ବ୍ୟାମ୍ବୁ ଟ୍ୟୁବ୍ ଥ୍ରୁରୁ କଣ୍ଡେନ୍ସର୍କୁ ଯିବ କଣ୍ଡେନ୍ସର୍ରେ କଣ୍ଡେନ୍ସ ହେଲା ପରେ ଲିକ୍ୱିଡ୍ ଫର୍ମରେ ହେଇକି ଏଇଠାରକୁ ପଳେଇ ଆସିବ ସାର୍ ଏଇ ଏଉ ମାନେ ଏଇ ପ୍ରୋଜେକ୍ଟରେ ଆମେ ଲିପିଆ ଆଲବା ତା ବୋଟାନିକାଲ ନେମ୍ ହେଉଛି ଲିପିଆ ଆଲବା ଆଉ ନର୍ମାଲି ଏଇଟାକୁ ଲୋକାଲି ନାଗଏରି କୁହାଯାଏ ତ ସେ ଲିଫ୍ଟାକୁ ନେଇଛୁ ଆଉ ସେ ଲିଫ୍ରେ ଆଣ୍ଟିଫଙ୍ଗଲ ଆଉ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଅଛି ଅନ୍ୟ ଅନ୍ୟ ଯେମିତି ରୋଗ ପାଇଁ ତା ପାଇଁ ବି କରିପାରିବେ କି କେଉଁ ହିସାବରେ କରିପାରିବେ ହଁ ଏଇଠିରେ ଫର୍ ଏକ୍ସାମ୍ପଲ୍ ଆମେ ଯେହେତୁ ଏଇଟା ପାଖେ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ଅଛି ଆମେ ଯେତେବେଳେ ଫିନାଇଲ୍ ସେଥିରେ ଗୋଟେ ଦୁଇ ଡ୍ରପ୍ ଡାଲିକି ଘର ପୋଛା କଲେ ବି ବୋଲେ ମାନେ କୀଟାଣୁ ମାନେ ଆସିବେନି ଯେମିତି ଏଇଠି ଚାଲିଛି ଏଇ ପତ୍ର ଦେଇଛନ୍ତି ଆପଣ ଆଣ୍ଟିଫଙ୍ଗଲ ହେଉଛି ତ ଆମେ ଅନ୍ୟ ଯେଉଁ ପତ୍ର ଦେଇକି ଅନ୍ୟ ରୋଗ ପାଇଁ ହେଇପାରିବ ହଁ ସେଇଟା କେଉଁ ସେ ବି ଆରୋମେଟିକ୍ ମାନେ କ'ଣ ଯେଉଁ କି ମତଲବ ଯାହାର ବାସ୍ନା ଅଛି ନର୍ମାଲି ତାର ପାଖେ ବାସ୍ନା ଅଛି ତ ଆରୋମା କୁହାଯାଏ ସେ ବାସ୍ନାକୁ ଆରୋମା କୁହାଯାଏ ଆଉ ନର୍ମାଲି ଯେଉଁ ଆରୋମେଟିକ୍ ସବୁ ପ୍ଲାଣ୍ଟ ପାଖେ ତାର ନିଜ ନିଜ ନା କିଛି କିଛି ପ୍ରପର୍ଟିଜ୍ ଥାଏ ତ ଆମେ ଏଇ ପ୍ଲାଣ୍ଟକୁ ନେଇଛୁ କାରଣ କେହି ମାନେ ଏ ପ୍ଲାଣ୍ଟ ବିଷୟରେ ଜାଣିନାହାନ୍ତି ତ ଆମେ ଏଇ ପ୍ଲାଣ୍ଟକୁ ନେଇଛୁ ଶୁଣିପାରୁଥିଲେ ପ୍ରତିକ୍ରିୟା ଜଣେ ଆଠ ଶ୍ରେଣୀର ଛାତ୍ରୀ ଯେଉଁ ପ୍ରୋଜେକ୍ଟ ଆଣିଛନ୍ତି ଆପଣ ଦେଖିପାରୁଥିଲେ ଦୃଶ୍ୟ ଆପଣଙ୍କ ଦୃଶ୍ୟ ଦେଖିବା ପାଇଁ ଅନୁରୋଧ କରୁଛି ଦେଖିପାରୁଥିଲେ ଯେଉଁ ହାଣ୍ଡିଟା ରହିଛି ତଳେ ସେଇ ମେଡିସିନ୍ର ପତର ରହିଛି ପାଣି ରହିଛି ବଏଲ୍ ହେଉଛି ସେଇଠି ହେଉଛି ଯେଉଁ ବାଷ୍ପ ହେଉଛି ସେ ବାଷ୍ପରୁ ଏଇଠୁ ବାହାରିକି ଯେଉଁ କପଡ଼ା ଦ୍ୱାରା ଥଣ୍ଡା ହେଉଛି ସେ ଥଣ୍ଡା ଦ୍ୱାରା ସେ ଯେଉଁ ଡ୍ରପ୍ କରିକି ସେଇଟା ଯେଉଁ ମେଡିସିନ୍ ରହିଛି ସେଇଟା ବାହାରୁଛି ତ ଆଧୁନିକ ସମୟରେ ବଡ଼ ବଡ଼ ଉପକରଣ ମେସିନ୍ ଦ୍ୱାରା ଯେଉଁ କେମିକାଲ ମିଶେଇକି ସେଇଠି ମେଡିସିନ୍ ଉତ୍ପାଦନ କରାଯାଉଛି କିନ୍ତୁ ପ୍ରାଚୀନ ସମୟରେ କିଭଳି ଭାବରେ ବିନା କେମିକାଲରେ ଲୋକଙ୍କ ପାଇଁ ହାନିକାରକ ନଥିବା ମେଡିସିନ୍ କିଭଳି ଭାବରେ ଲୋକ ଉତ୍ପାଦନ କରୁଥିଲେ ତାହା ଆଜି ବି ହେଇପାରିବ ଯଦି ଲୋକଙ୍କ ପ୍ରୟାସ ରହିବ ଆଜି ମଧ୍ୟ ସେଇ ପ୍ରକ୍ରିୟାଟା ହେଇପାରିବ କଳାହାଣ୍ଡିରୁ କ୍ୟାମେରା ପର୍ସନ୍ ଅମରେଶ ପାଣିଙ୍କ ସହ ଶୁଭମ ରହିଲା ଅରୁ जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।